ଆଉ ବାପା, ଆଉ ଛଟା ନାଇଁ, ଏତିକି ମାତ୍ରାରେ ଛଟା, ଏତିକି ଛଟା ଅଛି। ଆଉ କାଲି ଚାଲ ଯିବା, ଛଟା 2ଟା ପୁଳା କିଣି କାଟିକି ଆଣିକି ଆସିବା। ଆଉ ମାଳ କେମିତି ଗୁନ୍ଥା ହବ ଏତିକି ଛଟା? ଆଉ ରାତି ନ ପାଉଣୁ ବାପାର ମୋର ଚାଲିଗଲୁ ଛଟା କାଟିବାକୁ। ବାପା ଆଗରେ ପଳେଇ ଯାଇଥିଲେ, ମୁଁ ପଛରେ ଗଲି। ଦେଖିଲା ବେଳକୁ ବାପାକୁ ମୁଁ ପାଉନି। ଚପଲ ହେଇ ତ ଆଉ ଚପଲ ଶୋଇକିରି ଯାଇତେ ଭିତରେ ହେଇ ପଡ଼ିଛନ୍ତି। ଆଉ ହେଇ ଦେଖନ୍ତୁ, ଏଇ ସବୁ ହେଉଛି ଛଟା। ଆମ ସେପଟେ ମିଳେ, କିନ୍ତୁ ସେପଟେ କ'ଣ କୁହନ୍ତି ଏତେବେଳେ ମୁଁ ଜାଣିନି। ଯେତେ ଦୂର ଆସ ମୁଁ ଜାଣିଛି, ଏଗୁଡ଼ାକ ସବୁ କୁହନ୍ତି ବୋଧେ ବେଣୁଆ ବୋଧେ କୁହନ୍ତି। ବାପା ଭିତରେ ପଶି ସବୁ ପାକଳ ଛଟା ସବୁ କାଟୁଛନ୍ତି। ଏକୁ ବର୍ତ୍ତମାନ ସାଇଜ ହେଇକି ସବୁ ଥୁଆ ହବ, ସାଇଜ ହେଇକି ବନ୍ଧା ହବ। ସବୁ ଯାକ ଗୁଛେଇ ଗାଛେଇ ବାପା ସବୁ ଏଇଠି ସବୁ ଥୋଉନ୍ତି ସବୁ। ଏଇ ଦେଖନ୍ତୁ, ଏତେ ସବୁ କଟା ହେଇକି ଥୁଆ ହେଇଛି। ସବୁ କଟା ସରିଗଲା। ବାପାକୁ ସବୁ ଯାକ ବାନ୍ଧିକିରି ମୁଣ୍ଡ ସବୁ କାଟି ଦଉନ୍ତି, କାହିଁକି ନା ଏତେ ବଡ଼ ବଡ଼ ଲାଗିବନି। ଅଗ ସବୁ କଟା ହେଇଗଲା। ଅଗ କଟା ହେଇକିରି ବାପା ଏଥର ନେଇକି ଯିବେ, ସାଇକେଲରେ ବାନ୍ଧିବେ। ଏଇ ଦେଖନ୍ତୁ, ଏଥର ସାଇକେଲରେ ବାନ୍ଧିକି ଏଥର ଆମେ ଘରକୁ ଯିବୁ। ଇଏ ଯାଇକିରି ବିଡ଼ା ବିଡ଼ା ହେଇକିରି ବନ୍ଧା ହବ, ଖରାରେ 2-3ଟା ଖରା ଖାଇବ। ତାପରେ ଇଏ ସବୁ ଚିରା ହବ, ସରୁ ସରୁ କରି ସବୁ ଚିରା ହବ। ଚିରା ହେଇକିରି ସେଥିରେ ସବୁ ମାଳ ସବୁ ଗୁନ୍ଥା ହବ। ଛଟା ଏମିତି ସବୁ ଚିରା ହେଇକିରି ବନ୍ଧା ହେଇକିରି ସବୁ ଥୁଆ ହେଇଛି। ବୋଉ ଏକୁ କଣ କରୁଛି? ଖରା ଦେଇକିରି ସେ ଚିରିକିରି ସବୁ ଯାକୁ ବାନ୍ଧିକି ଥୋଇଛି। ଏଇଥିରେ ସବୁ ମାଳ ସବୁ ଗୁନ୍ଥା ହବ। ଆମର ଏଇଥିରେ ସବୁ ମାଳ ସବୁ ଗୁନ୍ଥା ହୁଏ।